ବୃନ୍ଦାବନ ରେ କୃଷ୍ଣ ଦାସ ନାମକ ଜଣେ ବାବା ରହୁଥିଲେ। ବାବା ପ୍ରତ୍ୟେକ ଦିନ ମନ୍ଦିର ଯାଇ ବହୁତ ଶ୍ରଦ୍ଧାରେ ବହୁତ ଭକ୍ତିରେ ଭଗବାନ କୃଷ୍ଣଙ୍କୁ ମାଳା ପିନ୍ଧଉଥିଲେ। ଦିନେ ବାବା କହିଲେ, କାହ୍ନା 12 ବର୍ଷ ପର୍ଯ୍ୟନ୍ତ ମୁଁ ମାଳା ତତେ ପିନ୍ଧେଇବି, କିନ୍ତୁ ଯୋଉ ଦିନ 12 ବର୍ଷ ପୁରୀ ଯିବ 12 ବର୍ଷ ପରଦିନ ତୁ ମୋ ଘରକୁ ଆସିବୁ ମାଳା ପିନ୍ଧିବା ପାଇଁ। ଏହା କହି 12 ବର୍ଷ ପର୍ଯ୍ୟନ୍ତ ସେ ମାଳା ପିନ୍ଧଉଥିଲେ, ଭଗବାନଙ୍କୁ ଭକ୍ତି ପୂଜା ଅର୍ଚ୍ଚନା କରୁଥିଲେ, ପ୍ରସାଦ ଚଢଉଥିଲେ ବହୁତ ଶ୍ରଦ୍ଧାରେ। 12 ବର୍ଷ ପୁରୀ ଗଲା। କୃଷ୍ଣଦାସ ଘରେ ଅପେକ୍ଷା କରୁଥାନ୍ତି, କାହ୍ନା ଆସିବ ଆଜି ମୋ ଘରକୁ, 56 ଭୋଗ ବନାଇ କ୍ଷୀରି ପୁରୀ ବନାଇ ମାଳା ରେଡି କରି ରଖିଥାନ୍ତି ଘରେ। କିନ୍ତୁ ସକାଳରୁ ସଞ୍ଜ ହେଇଗଲା, କୃଷ୍ଣ ଆସିଲେ ନାହିଁ। ମନରେ ଭାରି ଦୁଃଖ ହେଲା। 56 ଭୋଗକୁ ସେ ଗୋଟେ ଗଣ୍ଠୁଲିରେ ବାନ୍ଧି ପିଠିରେ ପକାଇ ମନ୍ଦିରକୁ ନେଇଯିବାକୁ ଚାହିଁଲେ। କୃଷ୍ଣ ଉପରେ ବହୁତ ଜୋର ରାଗିଥିଲେ। ମନେ ମନେ କଥା କହି ରାସ୍ତାରେ ଯାଉଥିଲେ। ଦେଖିଲେ ଗୋଟେ ବାଳକ କିଛି ଗାଈ ଧରି ଆସୁଛି। ବାଳକଟି କହିଲା, ବାବା କୁଆଡେ ଯିବେ? ବହୁତ ଗାଈ ଆସୁଛି, ଧକ୍କା ଲାଗିଯିବ, କୁଆଡେ ଯିବେ ତୁମେ? କୃଷ୍ଣଦାସ ରାଗିକି କହିଲେ, ଗେହ୍ଲା କାହ୍ନା ନା, ସେ ଆଜି ମୋ କଥା ମାନିନାହିଁ। ମୁଁ ତାକୁ କହିଲି 12 ବର୍ଷ ପର୍ଯ୍ୟନ୍ତ ମୁଁ ତୋର ସେବା ମାଳା ପିନ୍ଧଉଛି, 12 ବର୍ଷ ପରଦିନ ମୋ ଘରକୁ ଆସିବୁ, କିନ୍ତୁ ସେ ଆସିଲାନି। ତାର ବହୁତ ଗେଲ ପଡିଯାଇଛି। ଏହା ଶୁଣି ବାଳକଟି କହିଲା, କାହିଁ ରାଗୁଛନ୍ତି ଆପଣ? ଆପଣଙ୍କ ଗଣ୍ଠିଲିରୁ ବହୁତ ସୁନ୍ଦର ଭଜନର ବାସ ଆସୁଛି। କୃଷ୍ଣଦାସ କହିଲେ, ହଁ, କାହ୍ନା ପାଇଁ ଖାଇବା ଅଛି, ଆସିଲା ନାହିଁ କି ଖାଇଲା ନାହିଁ, ଯାଉଛି ତା ମନ୍ଦିରକୁ ଦେଇ ଆସିବି। ବାଳକଟି କହିଲା, ମତେ ଦଉନ, ମୁଁ ସକାଳ ଉପରୁ ଖାଇ ନାହିଁ, ମୋ ପେଟରେ ବହୁତ ଭୋକ ଅଛି। ତେବେ କୃଷ୍ଣଦାସ କହିଲେ, ଲିଓ ଖାଅ। ନା, ମୋ ହାତରେ ପରା ଗୋବର ଲାଗିଛି, ମୁଁ କେମିତି ଖାଇବି? ନିଜ ହାତରେ ଖୁଆଇଦିଅ। କୃଷ୍ଣଦାସ ଗୋଟେ ଗୋଟେ ଗୁଣ୍ଡା କରି ସେ ବାଳକକୁ ଖୁଆଇ ଦଉଥିଲେ। ସେ ବାଳକ ଆଖିରୁ ଲୁହ ଆସି ଯାଉଥିଲା। କୃଷ୍ଣଦାସ ପଚାରିଲେ, କାହିଁ କାନ୍ଦୁଛୁ? ବାଳକଟି କହିଲା, ବାବା ଆଜି ମତେ ମାଳ ପିନ୍ଧେଇବେନି? ସକାଳ ଉପରୁ ସଞ୍ଜ ହେଇଗଲାନି, କେହି ମତେ ମାଳ ପିନ୍ଧେନ। ଭକ୍ତ ବହୁତ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ମୋ ମନ ଲାଗୁନି। ଆଜି ତ ମୁଁ ମାଳ ପିନ୍ଧିବି ତୁମ ହାତରୁ, ଆଜି ତ ମୁଁ ଖାଇବି ତୁମ ହାତରୁ। ମୁଁ ପରା ତୁମର ସେଇ କାହ୍ନା, ସେଇ କୃଷ୍ଣ। କୃଷ୍ଣଦାସ ଆଖିରୁ ଲୁହ ଧାର ଧାର ହେଇ ଗଳି ପଡିଲା। ବାଳକଟିର ପାଦରେ ପଡିଗଲେ, ଭଗବାନ କୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କଲେ।